ସବୁ ପିଲାମାନେ ଶୋଇଛନ୍ତି ଉଠି ନାହାନ୍ତି। ହେଇଗଲାଣି ସକାଳ 4ଟା ପାଖାପାଖି। ପିଲାମାନେ ବି ଉଠିକି ପଢ଼ାପଢ଼ି ଆରମ୍ଭ କରିଦେବେ, କାହିଁକିନା ଯେତେ ଜଲ୍ଦି ପଢ଼ିବେ ସେତେ ଜଲ୍ଦି ଏକ୍ଜାମ୍ ଦେବାକୁ ଯିବେ। ଏକ୍ଜାମ୍ ଟାଇମିଂ ବହୁତ କମ୍। ଆପଣମାନେ ଦେଖୁଥିବେ ଓଙ୍ଗଲ ଟାଉନ୍ ହେଉଛି ଗୋଟେ ଆକ୍ଟିଭ୍ ଟାଉନ୍ ଇନ୍ ଦ ସେନ୍ସ ସକାଳ 5:30ରୁ ଲୋକମାନେ ନିଜ କାମ ଆରମ୍ଭ କରିସାରିଲେଣି। 5:30 ତ ମୁଁ ଦେଖିଲି, ବଟ୍ ସେମାନେ ଆହୁରି ଆଗରୁ କାମ ଆରମ୍ଭ କରିଦେବେ। ପିଲାମାନେ ଉଠିକି ବି ପାଠ ପଢ଼ିବା ଆରମ୍ଭ କରିଦେଲେଣି। ଯାଏ ମୁଁ ବି ଟିକେ ପଢ଼ାପଢ଼ି କରିଦିଏ। ଚାଲନ୍ତୁ ପଢ଼ାପଢ଼ି କରିକି ସାରିଲା ପରେ ଦେଖା ହେବା। ଝୁମୁରି ସହିତ ସୁନା ଖେଳୁଛନ୍ତି, ତାର ଗୋଟେ ଛୋଟ ଭିଡ଼ିଓ ମୋତେ ପଠାଇଥିଲେ। ବହୁତ ଭଲ ଲାଗୁଛି ନାଇଁ? 네. ତ ଆନ୍ଧ୍ରାର ଆଜିର ଡେ ୱାନ୍ର ଫର୍ଷ୍ଟ ବ୍ରେକଫାଷ୍ଟ ହେଉଛି ଛତୁଆ। କାହିଁକିନା ସକାଳୁ ସକାଳୁ ଉଠିକି କାଲିର ଯେଉଁ ଖିଆ ହେଇଛି ତ କ'ଣ ଲଛା ପରଟାକୁ ଲଛା ପରଟା ସହିତ ଯେଉଁ ଚଟଣି ଯେଉଁ ଚିଲି ଚଟଣି ପୁରା ବର୍ଣ୍ଣିଂ ସେନ୍ସେସନ୍। ପିଲାମାନେ ସବୁ ରେଡ଼ି ହେଉଛନ୍ତି ଡେଲି କାମ ପାଇଁ। ଛୁଆ ଆମର ଖାଉଛି। ବାହାରେ ମ୍ୟାନେଜର ସାର୍ ବି ଅଛନ୍ତି, ରେକର୍ଡ଼ିଂ ବି ହେଉଛି ସବୁ। ଯାହା ହଉ ଚାଲ ଖାଇଦେବ, ତାପରେ ଯାହା କରିବା ଚାଲ ଖାଇଦେବ। ମସ୍ତ ଲାଗୁଛି ନାଇଁ ଛୁଆ, ଭିଉଟା ବଢ଼ିଆ ହେଇଛି। ସେଇପଟେ ବୋଧେ ମନ୍ଦିରଟା ଥିଲା ନାଇଁ? ସେଇପଟେ ଥିଲା ବୋଧେ ନା? ମସ୍ତ ମନ୍ଦିର ହେଇଥିଲା। ଏପଟେ ପାହାଡ଼ଟା ବି ସେପଟେ ଅଛି ବୋଧେ ନାଇଁ? ସେଇଟା ପାହାଡ଼ଟା ବା, କିନ୍ତୁ ମନ୍ଦିରଟା ଆମେ ହଁ କିନ୍ତୁ ସେ ରାସ୍ତା ଲାଗୁଛି ସେଇଟା ନାଇଁ? କେତେ ଉଞ୍ଚାରେ ହଁ ତୁ ଅସ୍ନା କରନା। ବ୍ଲାଷ୍ଟ ହଁ ତ ଛେପନ ତ ନ୍ୟୁକ୍ଲିୟର ବମ୍ ଆଉ। ଚାଲ ରାତିରେ ଛୁଇଁ ତରକାରୀ ନାଇଁ? ଆଉ ଘାଣ୍ଟ ଆଳୁ ଆମ ଭାଇନା ହେଉଛନ୍ତି ସେଫ୍। ଆମ ସେଫ୍ ଦେଖାଉଛି ବା। ଏ ଘରେ କଲ୍ କରିଥିଲେ ତ କହିଲେ ଦେଖିବେ ମୋତେ କ'ଣ କିଏ ରୋଷେଇ କରୁଛନ୍ତି, ଦେଖ। ପରିବା ସବୁ ନାଇଁ ତରକାରୀ ରୋଷେଇ ହବ ବୋଲି। ଏ ଶସ୍ତା ତ ବୋଧେ ନାଇଁ, ପଚାରି ପଡ଼ିବ ରେଟ୍ କେତେ। ତାକୁ ଭଲ ଲାଗୁନି ଛୁଆଟାକୁ, କାହିଁକି ଦୋସା ଖାଇଲା ହଁ ଚଟଣିଟା ବଢ଼ିଆ ଲାଗେ, ବହୁତ ରାଗ। ଏ ଲାଲି ଚଟଣିଟା ବହୁତ ରାଗ। ଖାଇନି ଚଟଣି ନା ମାନେ ପେଟ ସଫା କରିଦିଅ, ପେଟ ପୁରା ଖାଲି ପେଟ ପୁରା ଖାଲି, ପେଟ ଖାଲି ମୁଣ୍ଡ ଖାଲି ସବୁ ଖାଲି। ୟାଙ୍କର ଏଇପଟେ ବହୁତ ଛୋଟ ଛୋଟ କିନ୍ତୁ ବହୁତ ସାରା ମଲ୍ ଅଛି। ମାନେ ପ୍ରତି 3 ଷ୍ଟେପ୍ରେ କି 4ଟି ଷ୍ଟେପ୍ରେ ଗୋଟେ ମଲ୍। ନାଇସ୍। A few moments later. ବାସ୍ ଇଆଡ଼େ ଆଜି ମେନ୍ୟୁରେ କ'ଣ ଅଛି? ପିଆଜ ଗାଜର ମିକ୍ସ ଭେଜ୍ ତରକାରୀ ହେଇଛି ନା? ଭଲ ଲାଗୁନି କି ନା କ'ଣ? ଡିନର ଖାଇକି ଏବେ ଆମେ ନିଜର ଲଜ୍କୁ ରିଟର୍ଣ୍ଣ କରୁଛୁ। ବହୁତ ପିସଫୁଲ୍ ଜାଗା ଏଇଟା, ବହୁତ ପିସଫୁଲ୍ ଜାଗା। 1.1K ଭଲ କଥା। ସର୍ଟସ୍ ଇଜ୍ ଗୋଇଂ ଟୁ ବି ଭାଇରାଲ୍। ଛୁଆଙ୍କ ସହିତ ମିଶିକି ସର୍ଟସ୍ କରୁଛି ନା। ଚାଲ ପିଲାମାନେ ଡିନର୍ କରିକି ଆସିସାରିଲେଣି, ଏବେ ପଢ଼ାପଢ଼ି ଆରମ୍ଭ କରିଦେବେ। କାଲି ହେଉଛି ଫର୍ଷ୍ଟ ଏକ୍ଜାମ୍, ତ ସମସ୍ତେ ସିରିୟସଲି ପଢ଼ୁଛନ୍ତି। ମୁଁ ବି କିଛି ସମୟ ପରେ ପଢ଼ାପଢ଼ି କରିବି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟିଲ୍ ଦେନ୍ ବାଏ, ଟେକ୍ କେୟାର।